तुमसे बैक करो काम से भाई। नहीं कुछ ଆମର ଛେଳି ଦିଟା ହି ମୋ ମା ଛେଳି ରଖିନି କେଇ ଦିନ ଆମର ଛୁଆ ଟଣ ଯା ଆମ ଛେଳି ଥିଲେ ନମସ୍କାର ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି ଆପଣମାନେ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଜି ହେଉଛି ମୋ ସାନ ଭାଇର କଥା ମାନେ ବାହାଘର କଥା ଫାଇନାଲ୍ ହେବ ସେଥିପାଇଁ ଆମେ ଯିବୁ ବାହାରିଛୁ ଏବେ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର୍ କରିବି ସାନ ଭାଇ ଏଠି କ୍ୱେଶ୍ଚିନ୍ ପଚାରୁଛନ୍ତି ଦେଖନ୍ତୁ ସେ କେମିତି ଡରିକି ବସିଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମର ଏଠି ରୋଷେଇ ଚାଲିଛି ରୋଷେଇ ସରିଗଲାଣି କି ତ ଆସନ୍ତୁ ଏଠି ଦେଖିବେ ଏମାନେ ଏଠି କ'ଣ କରୁଛନ୍ତି ତାଙ୍କର ଖିଆପିଆ ଚାଲିଛି ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମର କେମିତି ବର୍ଷା ହେଉଛି ଆଉ ମୋ ଛତା ତଳେ ଅଛି ମୋ ଆଈର ଦେହ ଭଲ ନଥିଲା ଦେଖିବା ପାଇଁ ଆସିଥିଲି ମାନେ ମୋ ସାନ ଭାଇର ଆଜି କଥା ଫାଇନାଲ୍ ହେଉଛି ତାର ବାହାଘର ହେବ ଆଉ ଏଇଠି ପାଖରେ ବି ମାମୁଁର ପାଇଁ ଆଇକି ଦେଖିବା ପାଇଁ ଆସିଥିଲି ଦେଖନ୍ତୁ ଏବେ ଛତା ତଳେ ଅଛି ଆଉ ବର୍ଷା ବି ବହୁତ ପଡ଼ୁଛି ସେଠି ନାହିଁ ମାନେ ଖିଆପିଆ ଷ୍ଟାର୍ଟ ହୋଇଗଲାଣି ତ ଚାଲନ୍ତୁ ମୁଁ ଦେଖିବି ଖିଆପିଆ ଷ୍ଟାର୍ଟ ହୋଇଗଲାଣି ଆଉ ବହୁତ ଲୋକ ସବୁଗୁଡ଼ା ତ ଦେଖି ହେଉନି ନା ବର୍ଷା ପାଗ ହେଇଛି ମାନେ ବହୁତ ଭଲ ଲାଗୁଛି ଗରମ ପ୍ରବଳ ଗରମ ହୋଇଥାଏ ଏବେ ବର୍ଷା ହେଉଛି ତ ବର୍ଷା ପାଗ ଏବେ ବହୁତ ଭଲ ଲାଗୁଛି ଦେଖନ୍ତୁ ଇଏ ପୁରା ଟାଣିକି ଘୁଷାରିକି ପୁରା ଖାଉଛି ଆମର ଏଠି ଖିଆପିଆ ଷ୍ଟାର୍ଟ ହୋଇଯାଇଛି ସମସ୍ତେ ବସିକି ଖାଉଛନ୍ତି ଦେଖନ୍ତୁ ମଟନ୍ ହେଇଛି ଚିଙ୍ଗୁଡ଼ା ଆଉ ଚିଙ୍ଗୁଡ଼ି ତରକାରୀ ବାଇଗଣ ଭଜା ତ ମୁଁ ବି ଏଠି ବସିକି ଖାଉଛି ଆଉ ଦେଖନ୍ତୁ ମୋର ବି ଖିଆ ଷ୍ଟାର୍ଟ ହୋଇଯାଇଛି ମଟନ୍ ଚିଙ୍ଗୁଡ଼ି ଷ୍ଟାର୍ଟ ହେଲା ତ ଆହୁରି ଆଇଟମ୍ ଅଛି ସମସ୍ତେ କହିଲେନି ମାନେ ତା ଫାକାପ ଯାହା ସମ୍ପର୍କ ମତେ କହିଗଲେ ଆମେ ସେଠି ଝିଅ ଦବା ଏତେ ଭାଗ୍ୟର କଥା ଫାକାପ କିଛି ସମ୍ପର୍କ ତା ଫାକାପ ଯିଏ ଆମର କଥା ସବୁବେଳେ ଉଠା ପଛା କଥା ହେଇଥିବ ଦେଖ ଅଛି।